ପୁରୀରୁ ଆସିଲା ଲମଚାଙ୍କୁରା ଘଟଣା ପିପିଲି ହାଜିଅତ ଭିତରେ ଥାଞ୍ଜିକ୍ରି ସାତ ଦିନ ଧରି ନିର୍ଦ୍ଧୁମ ପିଟିଲେ ପାଞ୍ଚ ଅଭିଯୁକ୍ତଙ୍କୁ ସଂକଟାପନ୍ନ ଅବସ୍ଥାରେ ଏସ୍ସିବିରେ ସ୍ଥାନାନ୍ତର ପୁରୀ ହାଜିଅତ ମୃତ୍ୟୁ ମାମଲା ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ହେଡ୍କ୍ୱାର୍ଟରକୁ ବଦଳି ସମ୍ବଲପୁର ଏସ୍ପି କେ ବିଶାଲଙ୍କୁ ପୁରୀ ଏସ୍ପି ଭାବେ ନୂଆ ଦାୟିତ୍ୱ ସେପଟେ ବୀରମିତ୍ରପୁର ଆଇଏସ୍ସି ନିଲମ୍ବିତ ଗଜପତିର ଅବାଧ ଗଞ୍ଜେଇ ଚାଷ ବିମାନପୁର ଜଙ୍ଗଲରେ 51 ଏକର ଜମିରେ ଚାଷ ବେଳେ ପୋଲିସର ଚଢ଼ାଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ 10 କୋଟିରୁ ଅଧିକ ମୂଲ୍ୟରେ ଗଞ୍ଜେଇ ଗଛ ନଷ୍ଟ ଅନୁଗୁଳ କିଶୋରନଗରରେ ତହସିଲଦାର ଚାଷୀଙ୍କୁ ଉଠବସ କରାଇବା ଘଟଣା ନ୍ୟାୟ ନ ମିଳିବାରୁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଚାଷୀ ଅଭିଯୋଗ ପରେ ବି ମାମଲା ରୁଜୁ ନ ହେବାରୁ ଉଠାଇଲେ ପ୍ରଶ୍ନ ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ ହୋଇ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା ଆରମ୍ଭ ହେଲା ଡୋର୍ ଟୁ ଡୋର୍ ସର୍ଭେ 57 ଲକ୍ଷ ଲୋକଙ୍କ ତଥ୍ୟ ସଂଗ୍ରହ କରିବ ସ୍ୱାସ୍ଥ୍ୟ ବିଭାଗ ମହାମାରୀରେ ମହାଠକେଇ ଏସ୍ଏଚ୍ଜି ଗ୍ରୁପ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ବ୍ରହ୍ମଗିରିରେ ନିରୀହ ମହିଳାଙ୍କ ଟଙ୍କା ହରି ଲୁଟ୍ ସଭାପତି ଓ ସମ୍ପାଦିକାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ ଏବଂ କରୋନା ଯୋଦ୍ଧାଙ୍କୁ ଠକିଦେଲେ ରାଜ୍ୟ ସରକାର ଅପମାନିତ କରି କାମରୁ ଛଟେ ଶୀତ କାକରୁ କାହିଁ ଖାତି ହକ୍ ପାଇଁ ରାଜରାସ୍ତାରେ ଏନ୍ଏଲ୍